ଧାଇଁ ଯାରେ ପାଗଳ ମନ କରିବୁ ଗୁରୁ ଶ୍ରୀ ମୁଖ ଦର୍ଶନ। ଧାଇଁ ଯାରେ ପାଗଳ ମନ ଅସାର ଏ ସଂସାରେ ତୋର ଛିଡ଼ି ଯିବ ଜୀବନ ଡୋର। ଅସାର ଏ ସଂସାରେ ତୋର ଛିଡ଼ି ଯିବ ଜୀବନ ଡୋର। ଆସିବ ମରଣ କରିବ ହରଣ ଆସିବ ମରଣ କରିବ ହରଣ ଚାଲିଯିବୁ ସବୁ ତେଜି ବହନ। ଧାଇଁ ଯାରେ ପାଗଳ ମନ କରିବୁ ଗୁରୁ ଶ୍ରୀ ମୁଖ ଦର୍ଶନ। ଧାଇଁ ଯାରେ ପାଗଳ ମନ କରିବୁ ଗୁରୁ ଶ୍ରୀ ମୁଖ ଦର୍ଶନ। ଧାଇଁ ଯାରେ ପାଗଳ ମନ କରିବୁ ଗୁରୁ ଶ୍ରୀ ମୁଖ ଦର୍ଶନ। ଧାଇଁ ଯାରେ ପାଗଳ ମନ ଅସାର ଏ ସଂସାରେ ତୋର ଛିଡ଼ି ଯିବ ଜୀବନ ଡୋର। ଅସାର ଏ ସଂସାରେ ତୋର ଛିଡ଼ି ଯିବ ଜୀବନ ଡୋର। ଆସିବ ମରଣ କରିବ ହରଣ ଆସିବ ମରଣ କରିବ ହରଣ ଚାଲିଯିବୁ ସବୁ ତେଜି ବହନ। ଧାଇଁ ଯାରେ ପାଗଳ ମନ କରିବୁ ଗୁରୁ ଶ୍ରୀ ମୁଖ ଦର୍ଶନ। ଧାଇଁ ଯାରେ ପାଗଳ ମନ କରିବୁ ଗୁରୁ ଶ୍ରୀ ମୁଖ ଦର୍ଶନ।